ସବୁଜ ବିପ୍ଳବର ଆଗମନ ପରେ ସମସ୍ତ ଭାରତୀୟଙ୍କ ଖାଦ୍ୟ ସୁରକ୍ଷା ପ୍ରତି ଯଥାସମ୍ଭବ ଦୃଷ୍ଟି ଦେବାକୁ ଦେଶ ସର୍ବଦା ହୋଇଛି ଚେଷ୍ଟିତ। ମୁଖ୍ୟତଃ ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ସ୍ଥାନ ଦେଶରେ ସ୍ୱତନ୍ତ୍ର। ବାରମ୍ବାର କୃଷି କର୍ମଣ ପୁରସ୍କାର ପାଇବା ଏହାର ଜ୍ୱଳନ୍ତ ନିଦର୍ଶନ। କୃଷିଭିତ୍ତିକ ନୂଆ ନୂଆ ଲୋକାଭିମୁଖୀ ଯୋଜନାର ପ୍ରଣୟନ ଓ ସଫଳ ରୂପାୟନ କ୍ଷେତ୍ରରେ ଗଜପତି ଜିଲ୍ଲା ଗ୍ରହଣ କରିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ସେହି ଅଳ୍ପ କିଛି ଜିଲ୍ଲାମାନଙ୍କ ମଧ୍ୟରୁ ଅନ୍ୟତମ ଯାହା ଗତ 5-10 ବର୍ଷ ମଧ୍ୟରେ କୃଷିକ୍ଷେତ୍ରରେ ଲାଭ କରିଛି ଅଦ୍ଭୁତପୂର୍ଣ୍ଣ ଉନ୍ନତି ଏବଂ ଅନ୍ୟ ଜିଲ୍ଲାମାନଙ୍କ ପାଇଁ ସାଜିଛି ପ୍ରେରଣାର ଉତ୍ସ। ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ଗଜପତି ଜିଲ୍ଲାରେ ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାରେ ଆଖିଦୃଶିଆ ପ୍ରଗତି ପରିଲକ୍ଷିତ ହୋଇଛି। 2021-22 ଖରିଫ ଋତୁ ପାଇଁ 12,742 ପଞ୍ଜୀକୃତ କୃଷକମାନଙ୍କଠାରୁ 56,119.402 ମେଟ୍ରିକ ଟନ୍ ଧାନ ଓ 37,600 ମେଟ୍ରିକ ଟନ୍ ଚାଉଳ କ୍ରୟ ପାଇଁ ଧାର୍ଯ୍ୟ ଲକ୍ଷ୍ୟ ହୋଇଥିବା ବେଳେ ସାଧାରଣ ଧନର ସର୍ବନିମ୍ନ ସହାୟକ ମୂଲ୍ୟ 1,940 ପ୍ରତି କ୍ୱିଣ୍ଟାଲ ଓ ଗ୍ରେଡ୍ ଏ ପାଇଁ 1,960 ପ୍ରତି କ୍ୱିଣ୍ଟାଲ ସ୍ଥିର କରାଯାଇଛି। କେବଳ ସେତିକି ନୁହେଁ, ଜିଲ୍ଲାରେ କୃଷକ କ୍ୟାଣ୍ଟିନ ଭଳି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁଥିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରାଯାଇ କୃଷକମାନଙ୍କୁ ଧାନ କ୍ରୟ ସମୟରେ ବିତରଣ କରାଯାଉଛି, ଯାହାଦ୍ୱାରା କୃଷିକ୍ଷେତ୍ରରେ ମନୋନିବେଶ ପାଇଁ ସେମାନଙ୍କର ଆଗ୍ରହ ବଢ଼ିବା ସହିତ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଯେଉଁଭଳି ରାଜ୍ୟରେ ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମ ମହିଳାମାନଙ୍କୁ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କ ଆତ୍ମସମ୍ମାନ ଫେରାଇ ଆଣିବାରେ ସର୍ବଶ୍ରେଷ୍ଠ ମାଧ୍ୟମ ସାଜିଛି, ସେହି ସମ୍ମାନ ଧାରାରେ ଗଜପତି ଜିଲ୍ଲା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାରେ ନିୟୋଜିତ କରି ସେମାନଙ୍କୁ ଆହୁରି ଅଧିକ ସଶକ୍ତ କରିଛି। 4 ବ୍ଲକରେ ପ୍ରାୟ 44 ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ପ୍ରକ୍ରିୟାରେ ଭାଗ ନେଇ ରାଜ୍ୟ ଅର୍ଥନୀତିରୁ ଆହୁରି ଅଧିକ ସୁଦୃଢ଼ କରିଛନ୍ତି। ସେହିପରି ଧାନମଣ୍ଡିର ସୁପରିଚାଳନା କରି ମହିଳାମାନେ ବିକାଶର ମହାଧାରାରେ ଆପଣଙ୍କୁ ସାମିଲ କରିବା ସହ ଦୃଢ଼ କାର୍ଯ୍ୟଦକ୍ଷତାର ପ୍ରଦର୍ଶନ କରିଛନ୍ତି। ଏସ୍ଏସ୍ଜି ଓ ଜେପିଏଲ୍ଏଫ୍ ଗ୍ରାମ ପଞ୍ଚାୟତ ମହାସଂଘ ମଧ୍ୟରୁ 40:60 ଅନୁପାତରେ ଲାଭାଂଶ ବଣ୍ଟନ ସମସ୍ତଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବାରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରେ। ଧାନ ସଂଗ୍ରହ, ମାନ ପରୀକ୍ଷଣ, ମିଲରମାନଙ୍କ ସହ ଯୋଗାଯୋଗଠାରୁ ଆରମ୍ଭ କରି ଭବିଷ୍ୟତ ପାଇଁ ଖାଦ୍ୟ ସଂରକ୍ଷଣ କରି ରଖିବା ଆଦି ମିଲରଙ୍କ କାର୍ଯ୍ୟରେ ମହିଳାମାନେ ନିୟୋଜିତ ହୋଇଛନ୍ତି। ଏଭଳି ନିୟୋଜନ କେବଳ ଯେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିଛି ତାହା ନୁହେଁ, ପରନ୍ତୁ ଚାଷୀମାନଙ୍କ ହତାଶା ଭାବ ଦୂର କରିବା ସହିତ ସେମାନଙ୍କ ମୁହଁରେ ହସ ଫୁଟାଇଛି। ଏପରି ଗୋଟିଏ ପରେ ଗୋଟିଏ ଅଭିନବ ଯୋଜନା ଓ ପ୍ରୟାସ ନିଶ୍ଚିତ ରୂପେ ଗଜପତି ଜିଲ୍ଲାକୁ କୃଷିକ୍ଷେତ୍ରରେ ସଫଳତାର ଶୀର୍ଷରେ ଉପନୀତ କରାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଗଜପତି ଜିଲ୍ଲା ପାର୍ଲାଖେମୁଣ୍ଡିରୁ ରମେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।